Hello my dear students, welcome to BioHub. ଆମେ ଆର ପ୍ରିଭିୟସ କ୍ଲାସରେ ବାୟୋଡାଇଭର୍ସିଟିର ପଞ୍ଚଜଗତ କିପରି ଶ୍ରେଣୀ ବିଭାଗ ହେଇଥିଲା ପଢିଥିଲେ। ଯେମିତି କି କଣ କଣ ଥିଲା? ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମଲିଆ। ଏ ବିଷୟରେ ଆମେ ଭଲରେ ପଢିଥିଲେ। ୟା ପରେ ଆମେ ଉଦ୍ଭିଦ ଜଗତ କିପରି ଶ୍ରେଣୀ ବିଭାଗ ହୋଇଛି ସେ ବିଷୟରେ ପଢିବା। ଉଦ୍ଭିଦ ଜଗତକୁ କଣ କୁହନ୍ତି? Kingdom Plantae. Kingdom ପ୍ଲାଣ୍ଟିରେ ଆମର ମୁଖ୍ୟତଃ ରହୁଛି ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। କଣ କଣ ରହୁଛି? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ ଆଉ କଣ? ଆଞ୍ଜିଓସ୍ପର୍ମ। ଥାଲୋଫାଇଟାକୁ ଆମେ ଆଲଜି ବି କହୁଛେ, ମାନେ ଥାଲୋଫାଇଟାରେ ସବୁ ଯାକ ଆଲଜି ଯାଉଛନ୍ତି। ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ଫାଷ୍ଟ ଦେଖିବା ଆମେ ଥାଲୋଫାଇଟା। ଥାଲୋଫାଇଟା ଦେଖ, ଉଦ୍ଭିଦ ଜଗତ ବିଷୟରେ ଜାଣିବା। ଉଦ୍ଭିଦ ଜଗତରେ କଣ? କୋଷର ଭିନ୍ନତା, ଶରୀର ଗଠନ, ଜଳ ପ୍ରବାହ, ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କୋଷର ଭିନ୍ନତା, କାହାର କାହାର କୋଷ ଡେଭଲପ ହେଇପାରେ, କାହାର କୋଷ ଡେଭଲପ ହେଇନଥାଇପାରେ। କାହାର ତମର ୟୁକାରିଓଟିକ କୋଷ ତ ସମସ୍ତଙ୍କ ଯୋଉଟା ଆମ ଖାଲି ଆଖିକୁ ଦେଖାଯାଉଛି ସେଟା ୟୁକାରିଓଟିକ ହେଲା। ତ କାହାର କୋଉ ଭଳିଆ କୋଷର ଗଠନ, ଶରୀର ଗଠନ, ଜଳ ପରିବହନ, ବୀଜ ଧାରଣ କ୍ଷମତା, ଏଇ ଅନୁସାରେ ଆମର ଉଦ୍ଭିଦ ଜଗତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମ ଭାଗ ଥାଲୋଫାଇଟା ବା ଆଲଜି ବିଷୟରେ ପଢିବା। ଏହାର ଆକାର ସରଳ। ଏମାନଙ୍କ ଶରୀର ଗଣ୍ଡି, ଚେର, ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡି ବା ଥାଲସ ଆକାରରେ ରହିଥାଏ। ମାନେ ଏଇ ଗଛକୁ ତମେ ଦେଖିବ, ଆର ଡାଳ କୋଉଟା, ପତ୍ର କୋଉଟା, ତମେ କାଣ୍ଡ କୋଉଟା, ଚେର କୋଉଟା କିଛି ଜାଣିପାରିବନି। ମାନେ ତାଙ୍କ ଶରୀରଟା ଟୋଟାଲି ଅବିଭକ୍ତ। ବୁଝିହେଲା? ତାଙ୍କ ଶରୀର କଣ? ଅବିଭକ୍ତ ପିଣ୍ଡି ବା ଥାଲସ ଆକାରରେ ରହିଥାଏ। ତ କୋଉ ଉଦ୍ଭିଦର କୋଉ ଶ୍ରେଣୀ ବିଭାଗରେ ଆମର ବିଭକ୍ତ ହୋଇନଥାଏ ଗଣ୍ଡି, ଚେର, ପତ୍ର? ସେଇଟା ହଉଛି କଣ? ଥାଲୋଫାଇଟା। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ଏମାନଙ୍କର ସମ୍ଭାଇ ଟିସୁ ନଥାଏ। ସମ୍ଭାଇ ଟିସୁ ମାନେ ତମର ଯୋଉ ଜଳ ସମ୍ଭା ପରିବହନ କରେ କି ଖାଦ୍ୟ ପରିବହନ କରେ, ସେଇଟା କିଛି ନଥାଏ। ଉଦାହରଣ ଦେଖ, ସ୍ପାଇରୋଗାଇରା, ଇଲୋଥ୍ରିକ୍ସ, କ୍ଲାଡୋଫୋରା, କାରା ଆଦି ଶୈବାଳ। ମାନେ ଯେତେକ ଶୈବାଳ ଆମର ଆଲଜି ଜାଣିଛ, ସେଇଟା ସବୁ ଥାଲୋଫାଇଟାରେ ଯାଉଛି। ତ ଥାଲୋଫାଇଟା ବିଷୟରେ ଆମେ କଣ ଜାଣିଲେ? ଆକାର ସରଳ, ଏମାନଙ୍କ ଶରୀର ଗଣ୍ଡି, ଚେର, ପତ୍ର ଇତ୍ୟାଦି ବିଭକ୍ତ ହୋଇନଥାଏ। ମାନେ ଆଙ୍କ ଶରୀର ଗୋଟେ ଗୋଟେ କଣ? ଅବିଭକ୍ତ ପିଣ୍ଡି ବା ଥାଲାସ ଆକାରରେ ରହିଥାନ୍ତି। ଏମାନେ ଏକକୋଷୀ ବି ହେଇପାରନ୍ତି, ବହୁକୋଷୀ ବି ହେଇପାରନ୍ତି। ଏମାନଙ୍କର ସମ୍ଭାଇ ଟିସୁ ନଥାଏ। ବୁଝିହେଲା? ଉଦାହରଣ ହେଲା ସ୍ପାଇରୋଗାଇରା, ଇଲୋଥ୍ରିକ୍ସ, କ୍ଲାଡୋଫୋରା, କାରା। ଦେଖ ଥାଲୋଫାଇଟାର ଚିତ୍ର। ସ୍ପାଇରୋଗାଇରା ଏଇଭଳିଆ ଦେଖିବାକୁ, କାରା ଉଦ୍ଭିଦ କାରା ଏଇଟା, ଇଲୋଥ୍ରିକ୍ସ, କ୍ଲାଡୋଫୋରା। ଏଇ ଚାରିଟା ତମର ବହିରେ ଦେଇଛି, ସ୍ପାଇରୋଗାଇରା, କାରା, କ୍ଲାଡୋଫୋରା, ଇଲୋଥ୍ରିକ୍ସ। ବୁଝିହେଲା? ତ ଥାଲୋଫାଇଟା କଣ ମନେ ରହିଲା? ଥାଲୋଫାଇଟା କଣ? ଥାଲୋଫାଇଟା ହଉଛି ସେମାନଙ୍କ ଶରୀର ଅବିଭକ୍ତ ବା ଥାଲସ ଆକାରରେ ରହିଥାଏ। ଯେମିତି କି ତାଙ୍କର ଚେର କୋଉଟା, ପତ୍ର କୋଉଟା, ଗଣ୍ଡି କୋଉଟା ଆମେ ଜାଣିପାରିବାନି। ବୁଝିହେଲା? ସେମାନେ ଏକକୋଷୀ ବି ହେଇପାରନ୍ତି, ବହୁକୋଷୀ ବି ହେଇପାରନ୍ତି। ସେମାନଙ୍କର ସମ୍ଭାଇ ଟିସୁ ନଥାଏ। ଉଦାହରଣ ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ପଡୁଛି, ସ୍ପାଇରୋଗାଇରା, ଇଲୋଥ୍ରିକ୍ସ, କ୍ଲାଡୋଫୋରା, କାରା ଇତ୍ୟାଦି ଶୈବାଳ। ବୁଝିହେଲା? ଦେଖ, ପ୍ଲାଣ୍ଟି ବା ଉଦ୍ଭିଦ ଜଗତ ଅବିଭକ୍ତ ଶରୀର ବିଶିଷ୍ଟ, ମାନେ କାହାର ପତ୍ର, ଚେର, କାଣ୍ଡ ତମେ ଜାଣିପାରିବନି ସେ ଗଛଟାକୁ ଦେଖିଲେ। ବିଭକ୍ତ ଶରୀର ବିଶିଷ୍ଟ ମାନେ ତମେ ଜାଣିପାରିବ ଗଛର କାଣ୍ଡ କୋଉଟା, ପତ୍ର କୋଉଟା, ଚେର କୋଉଟା। ବୁଝିହେଲା? ତ ଅବିଭକ୍ତ ଶରୀର ବିଶିଷ୍ଟରେ ଯାଉଛି କି? ଥାଲୋଫାଇଟା ବା ଆଲଜି ଯାଉଛି, ଯୋଉଟା କି ଆମେ ଏବେ ପଢିଲେ। ବିଭକ୍ତ ଶରୀର ବିଶିଷ୍ଟରେ ଆଉ ଯୋଉ ବଳକା ରହିଲା ସେଗୁଡାକ। ଏଇ ଦିଟାକୁ ପୁଣି ଦି ପ୍ରକାର ବିଭକ୍ତ କରାଯାଇଛି ବିଭକ୍ତ ଶରୀର ବିଶିଷ୍ଟ। ଗୋଟେ ହଉଛି ଭାସ୍କୁଲାର ଟିସୁ ବିହୀନ, ଆଉ ଗୋଟେ ହଉଛି ଭାସ୍କୁଲାର ଟିସୁ ବିଶିଷ୍ଟ। ଭାସ୍କୁଲାର ଟିସୁ ଆମର କଣ? ତମେ ଜାଣିଥିବ ଜାଇଲମ ଆଉ ଫ୍ଲୋଏମ। ଜାଇଲମ ଯେମିତି ଆମର ଜଳ ପରିବହନ କରୁଛି, ଫ୍ଲୋଏମ ଆମର କଣ? ଉଦ୍ଭିଦର ଖାଦ୍ୟ ପରିବହନ କରୁଛି। ସେଇ ଦିଟାଙ୍କୁ କହନ୍ତି ଆମର ଭାସ୍କୁଲାର ଟିସୁ। ତ ଭାସ୍କୁଲାର ଟିସୁ କେତେଟାଙ୍କ ଉଦ୍ଭିଦରେ ଅଛନ୍ତି ଆଉ କେତେଟା ଉଦ୍ଭିଦରେ ନାହାନ୍ତି। ବୁଝିହେଲା? ଯୋଉଟାରେ ନାହିଁ, ବିହୀନ, ସେଇଟାକୁ କହନ୍ତି କଣ? ବ୍ରାୟୋଫାଇଟା। ଆଉ ଯୋଉଟାରେ ଅଛି ସେମାନଙ୍କୁ ପୁଣି ଦି ପ୍ରକାର ବିଭକ୍ତ କରାହେଇଛି। କୋଉମାନଙ୍କର ବୀଜ ସୃଷ୍ଟି ହୁଏ ନାହିଁ, କୋଉମାନଙ୍କର ବୀଜ ସୃଷ୍ଟି ହୁଏ। ବୀଜ ମାନେ ମଞ୍ଜି ହେଲା। କାହାର ମଞ୍ଜି ନାହିଁ, କାହାର ମଞ୍ଜି ଅଛି। ଯାହାର ମଞ୍ଜି ନାହିଁ ସେମାନଙ୍କୁ ଟେରିଡୋଫାଇଟାରେ ଅନ୍ତର୍ଭୁକ୍ତ କରାଯାଇଛି। ଯାହାର ମଞ୍ଜି ଅଛି ମଞ୍ଜି ଅଛି ମାନେ କଣ? ଫୁଲ ବି ରହିବ। ତାକୁ କଣ କହନ୍ତି? ଫାନେରୋଗାମ୍ସ। ବୁଝିହେଲା? ତ ଫାନେରୋଗ୍ରାମ ପୁଣି ଦି ପ୍ରକାରର, ଗୋଟେ ହଉଛି ଜିମ୍ନୋସ୍ପର୍ମ ଆଉ ଗୋଟେ ହଉଛି କଣ? ଆଞ୍ଜିଓସ୍ପର୍ମ। ଜିମ୍ନୋ, ଜିମ୍ନୋ ସ୍ପର୍ମ ମାନେ କଣ? ବୀଜ। ଜିମ୍ନୋସ୍ପର୍ମ ମାନେ କଣ? ନଗ୍ନ ବୀଜ। ଆଞ୍ଜିଓସ୍ପର୍ମ ମାନେ ଆବୃତ ବୀଜ। ତା ମାନେ କଣ? ଆର ମଞ୍ଜିଟା ମାନେ ତା ଉପରେ କିଛି କଭରିଂ ନଥାଏ, କିନ୍ତୁ ଆ ମଞ୍ଜି ଉପରେ କଭରିଂ ଥାଏ। ଯେମିତି କି ଗୋଟେ ଆବୃତ ବୀଜର ମୁଁ ଉଦାହରଣ ଦେବି, ଆମ୍ବ। ଆମ୍ବର ଟାକୁଆଟା ଉପରେ ଆମ୍ବର ଲେୟାର ରହୁଛି ନା ନାଇଁ? ମାନେ ଟାକୁଆଟା ଘୋଡେଇ ହେଇକି ରହୁଛି, କଭର ହେଇକି ରହୁଛି। ତ ସେଗୁଡା ସବୁ ଆଞ୍ଜିଓସ୍ପର୍ମ ଯିବେ। କିନ୍ତୁ ଯୋଉଗୁଡାକ ନେକେଡ ସିଡ୍, ମାନେ ତା ମଞ୍ଜି ଗୁଡା ବାହାରକୁ ବାହାରିକି ଥିବ, ତାପରେ କିଛି ଲେୟାର ନଥିବ, ସେଇଟାକୁ କହନ୍ତି ଆମର କଣ? ଜିମ୍ନୋସ୍ପର୍ମ। ତାମାନେ ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ ଜାଣିଲ। ଏବେ ଆଞ୍ଜିଓସ୍ପର୍ମ ମାନେ ଯୋଉମାନଙ୍କର ମଞ୍ଜି କଭର ହେଇକି ରହୁଛି, ସେମାନଙ୍କୁ ପୁଣି ଦି ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହଉଛି ମଞ୍ଜି ଯୋଉ ଦି ବୀଜ ପତ୍ର ବିଶିଷ୍ଟ, ଆଉ ଗୋଟେ ହଉଛି କଣ? ଏକ ବୀଜ ପତ୍ର ବିଶିଷ୍ଟ। ଦୁଇ ବୀଜ ପତ୍ର ବିଶିଷ୍ଟ ତମେ ଦେଖିଥିବ, ଛୋଟ ଛୋଟ ଯେତେବେଳେ ଗଛ ଚାରା ତିଆରି ହୁଏ, ଛୋଟ ଛୋଟ ଗଛ ମଞ୍ଜିରୁ ଦେଖିଥିବ, ଗୋଟେ ଗୋଟେ ଗଛରେ ପତ୍ର, ଗୋଟେ ପତ୍ର ବାହାରିଥିବ, ସେଇଟା ହଉଛି ଏକ ବୀଜ ପତ୍ରୀ। ଯେମିତି କି ତମର ଧାନ, ଗହମ, ମକା, ଏ ସବୁ ଲମ୍ବା ଲମ୍ବା ଯୋଉ ପତ୍ର ଦେଖିବ, ସେଟା ହଉଛି ଏକ ବୀଜ ପତ୍ରୀ। କିନ୍ତୁ ଦେଖିବ ଗୋଟେ ଗୋଟେ ପତ୍ର ତମର ଦି ଟିକିଆ ପତ୍ର ବାହାରିଥିବ, ଦିଟା କେନା ହେଇକି, ସେଇଟା ହଉଛି କଣ ତମର? ଦୁଇ ବୀଜ ପତ୍ର। ଆମ୍ବ ଆସିବ, ତମର ଅଲଗା ସବୁ ଗଛ, ଆଉ ଯୋଉ ବଳକା ଗଛ ରହିଲା, ସେ ସବୁ ଦୁଇ ବୀଜ ବିଶିଷ୍ଟ। ବୁଝିହେଲା? ତ ଥାଲୋଫାଇଟା ଗଲା, ତାପରେ ଆସିଲା ବ୍ରାୟୋଫାଇଟା। ଦେଖ, ଏମାନଙ୍କ ଶରୀର ଚେପ୍ଟା, ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଯେମିତି ଥାଲୋଫାଇଟାରେ ବି ବାରି ହଉନଥିଲା, ମାନେ ଥାଲୋଫାଇଟାରେ ଆମେ ଜାଣି ପାରୁନଥିଲେ ତାଙ୍କ ଶରୀରରେ କାଣ୍ଡ କୋଉଟା, ପତ୍ର କୋଉଟା, ମୂଳ କୋଉଟା, ସେମିତି ବ୍ରାୟୋଫାଇଟାରେ ମଧ୍ୟ ସେମ ଜିନିଷ। କିନ୍ତୁ ତାଙ୍କ ଶରୀର କଣ? ଚେପ୍ଟା। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଜଳ ସଂଗ୍ରହ ପାଇଁ ଏମାନଙ୍କ ଚେର ଭଳି କେତେକ ରାଇଜଡ ରହିଥାଏ। ସର୍ଟ କ୍ୱେଶ୍ଚିନ୍ ପଡୁଛି, ରାଇଜଡ ଟା ତମର କୋଉଠି ଦେଖାଯାଉଛି? ରାଇଜଡ ଟା କାହା ମାନଙ୍କ ପାଖରେ ଦେଖାଯାଉଛି? ତମର ବ୍ରାୟୋଫାଇଟା ପାଖରେ ଦେଖାଯାଉଛି। ବୁଝିହେଲା? ଏଇ ରାଇଜଡ ର କାମ କଣ? ରାଇଜଡ ର କାମ ହେଲା ତାଙ୍କ ଶରୀରକୁ ଧରି ରଖିବା ପାଇଁ କିମ୍ବା ତମର ଖାଦ୍ୟ ଜଳ ସଂଗ୍ରହ ପାଇଁ ଏଇ ଚେର ଭଳି କେତେକ ରାଇଜଡ ତାଙ୍କ ଶରୀରରେ ରହିଥାଏ। ଉଦାହରଣ ଦେଖିବ, ମସ୍, ଫ୍ୟୁନେରିଆ, ମାର୍କାନ୍ସିଆ, ରିକ୍ସିଆ। କଣ କଣ? ମସ୍, ଫ୍ୟୁନାରିଆ, ମାର୍କାନ୍ସିଆ, ରିକ୍ସିଆ। ହଁ, ବ୍ରାୟୋଫାଇଟା। ଏଇଠି ଦେଖ, ମସ୍, ମସ୍ ଏଇଟା ଦେଖିବାକୁ ଏ ଗୋଟେ ପ୍ରକାର ମସ୍। କାନ୍ସିଆ ଏଭଳିଆ ଦେଖିବାକୁ, ଫ୍ୟୁନାରିଆ ଏଭଳିଆ ଦେଖିବାକୁ। ଦେଖ, ତାଙ୍କ ଶରୀର ଜାଣିପାରୁଛ କି କୋଉଟା କାଣ୍ଡ, କଣ ପତ୍ର, ଚେର, କିଛି ଜାଣି ହଉନି। ହେଲା? ତ ସେମାନଙ୍କ ଶରୀରରେ ଅବିଭକ୍ତ, କିନ୍ତୁ ତାଙ୍କ ଶରୀରରେ ଗୋଟେ ଜିନିଷ କଣ ରହିଥାଏ? ରାଇଜଡ ରହିଥାଏ। ରାଇଜଡ ଟା କଣ? ଆମର ତାଙ୍କର ଖାଦ୍ୟ ଓ ଜଳ ଶୋଷଣ ପାଇଁ ସାହାଯ୍ୟ କରେ, ଜଳ ସଂଗ୍ରହ ପାଇଁ ଓ ଶରୀରକୁ ମଧ୍ୟ ଧରି ରଖିଥାଏ। ବୁଝିହେଲା? ତ ମନେ ରଖିବ, ଉଦାହରଣ କଣ? ମସ୍, ମାର୍କାନ୍ସିଆ, ରିକ୍ସିଆ। ମସ୍ କୁ ଫିନାରିଆ ବି କୁହାଯାଏ। ବୁଝିହେଲା? ତାପରେ ବ୍ରାୟୋଫାଇଟା ଉଦାହରଣ ମନେ ରହିଲା। ଆମେ ଥାଲୋଫାଇଟା ଉଦାହରଣ ଟିକେ ଆଉଥରେ ମନେ ପକେଇଦବା। ଥାଲୋଫାଇଟା ଉଦାହରଣ, ଥାଲୋଫାଇଟା କଣ କଣ ଥିଲା? ସ୍ପାଇରୋଗାଇରା, ଇଲୋଥ୍ରିକ୍ସ, କ୍ଲାଡୋଫୋରା କାରା। ସ୍ପାଇରୋଗାଇରା, ଇଲୋଥ୍ରିକ୍ସ, କ୍ଲାଡୋଫୋରା କାରା। ସେମିତି ବ୍ରାୟୋଫାଇଟାରେ କଣ? ମସ୍, ମାର୍କାନ୍ସିଆ, ରିକ୍ସିଆ। ବୁଝିହେଲା? ତାପରେ ଆସିଲା କଣ? ଟେରିଡୋଫାଇଟା। ଏଟା ଦେଖ, ଏ ପ୍ରକାର ଉଦ୍ଭିଦ କାଣ୍ଡ ଛୋଟ କିନ୍ତୁ ପତ୍ର ମୂଳ ଥାଏ, ମାନେ ଏଥିରେ ଥାଏ, ଜଣା ପଡେ। କିନ୍ତୁ ବ୍ରାୟୋଫାଇଟା, ତମର ଥାଲୋଫାଇଟା, ବ୍ରାୟୋଫାଇଟାରେ କଣ? ଅବିଭକ୍ତ ହିସାବରେ, ମାନେ ତାଙ୍କର ପତ୍ର, କାଣ୍ଡ, ଚେର ଆମେ କିଛି ଜାଣିପାରିବାନି। କିନ୍ତୁ ଏଇଟାର କାଣ୍ଡ ଛୋଟ, ଛୋଟ ଥାଏ, ପତ୍ର ଆଉ ମୂଳ ବି ଥାଏ। ଏମାନଙ୍କର ସମ୍ଭାଇ ଟିସୁ ମଧ୍ୟ ଥାଏ। ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ତମେ ଦେଖିଥିବ, ଗୋଟେ ଗୋଟେ ଗଛ ତାର ପତ୍ର, ପତ୍ରର ତଳ ପଟେ କି ଉପର ପଛପଟେ ତମର କଣ ସ୍ପୋର, ରେଣୁ ଭଳିଆ କିଛି କିଛି ଲାଗିଥିବ। ତ ସେଇଟା ଏଇ ଟାଇପ ର ଗଛ, ଟେରିଡୋଫାଇଟା। ଉଦାହରଣ ହେଲା ମାର୍ସେଲିଆ, ଫର୍ନ ଇତ୍ୟାଦି। ମାର୍ସେଲିଆ, ଫର୍ନ ଇତ୍ୟାଦି। ଦେଖ, ଫର୍ନ ଟା ମୁଁ ଦେଖଉଛି। ଫର୍ନ ଏଇଭଳିଆ ଗଛଟା ଦେଖିଥିବ, ଶୋ ଗଛ ତମର ମାର୍ସେଲିଆ। ଦେଖ, ଏଇଟା ଦେଖିଥିବ ତମେ, ସନ୍ତ ସନ୍ତିଆ ଜାଗା କି ନଦୀ ପୋଖରୀ ସାଇଡ ରେ ଦେଖିଥିବ, ଏଇ ଯେ ଶାଗ ମିଳୁଛି, ଏଇଟାକୁ ମାର୍ସେଲିଆ କହନ୍ତି। ବୁଝିଲା? ଏଇଟା ମାର୍ସେଲିଆ, ଯୋଉ ୟାକୁ କଣ କହନ୍ତି, ସୁନସୁନିଆ ଶାଗ କି କଣ କୁହନ୍ତି ମୁଁ ଜାଣିନି। ମାର୍ସେଲିଆ, ଏଇଟା ହଉଛି ଫର୍ନ। ବୁଝିହେଲା? ଏଇଟା ହର୍ସଟେଲ, ଗୋଟେ ଇକ୍ୱିସେଟମାକୁ କହନ୍ତି। ଆଉ ଏଇଟା ତମେ ମନେ ରଖିବା ଦରକାର ନାହିଁ। ତମେ କେବଳ ଫର୍ନ ଦେଖିଥିବ। ଫର୍ନ ଦେଖିଥିବ, ଏମିତିଆ ଡେଙ୍ଗା ଡେଙ୍ଗା ଗଛ। ବୁଝିହେଲା? ତ ଟେରିଡୋଫାଇଟାରେ କଣ? କାଣ୍ଡ ଛୋଟ କିନ୍ତୁ ପତ୍ର ମୂଳ ଆଦି ଥାଏ। ଏମାନଙ୍କର ସମ୍ଭାଇ ଟିସୁ ବି ଥାଏ। ବୁଝିପାରିଲା? ଆଉ ପତ୍ର ପଛପଟେ କଣ ଥାଏ ତମର? ଛୋଟ ଛୋଟ କଣ ସ୍ପୋର ଭଳି, ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ, ହେଲା, ବିନ୍ଦୁ ଭଳି ସ୍ପୋର। ଉଦାହରଣ ମାର୍ସେଲିଆ ଫନ୍। ତାପରେ ଆସିଲା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ନଗ୍ନ ଭ୍ରୂଣକୁ ସ୍ପୋର ସ୍ପୋର କୁହାଯାଏ। ତ ସ୍ପୋର କାହାକୁ କୁହାଯାଏ? ମନେକର ସର୍ଟ କ୍ୱେଶ୍ଚନ ପଡିବ, କଣ ଲେଖିବ? ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣ। ନଗ୍ନ ମାନେ ତା ଉପରେ କିଛି କଭରିଂ ନାହିଁ, ଭ୍ରୂଣକୁ ସ୍ପୋର କୁହାଯାଏ। ଏହି ଉଦ୍ଭିଦ ଗୁଡିକ ନିମ୍ନ ଧରଣର। ତାହେଲେ ଏଇ ଯୋଉ ତିନି ପ୍ରକାର ଆମେ ଉଦ୍ଭିଦ ଦେଖିଲେ, ଏଇଟା ସବୁ କଣ ଆମର ନିମ୍ନ ଧରଣର ଉଦ୍ଭିଦ। ଏମାନଙ୍କର ଫୁଲ, ଫଳ ବା ମଞ୍ଜି ନଥାଏ। ସେମାନଙ୍କୁ କ୍ରିପ୍ଟୋଗ୍ରାମ କୁହାଯାଏ। ମାନେ ମନେ ରଖ, ଏଇ ଯୋଉ ତିନିଟା ପ୍ରକାର ଆମେ ପଢିଲେ, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏ ତିନି ପ୍ରକାରର ଉଦ୍ଭିଦରେ ଆମର ଫୁଲ ନଥାଏ, ଫଳ ନଥାଏ, ମଞ୍ଜି ନଥାଏ। ବୁଝିହେଲା? ଫୁଲ ନଥିଲେ ଫଳ କେମିତି ଆସିବ? ଫଳ ନଥିଲେ ମଞ୍ଜି ବି ନାହିଁ। ତ ବୁଝିହେଲା? ତ ଏଇ ତିନି ପ୍ରକାର ଜିନିଷ ନାହିଁ। ତ ଯାହାର ଫୁଲ, ଫଳ, ମଞ୍ଜି କିଛି ନଥାଏ, ସେମାନଙ୍କୁ କଣ କୁହନ୍ତି? କ୍ରିପ୍ଟୋଗ୍ରାମ କୁହନ୍ତି। କ୍ରିପ୍ଟୋଗ୍ରାମ ଅଣ୍ଡରରେ ତାହେଲେ କିଏ କିଏ ଯିବ? ଥାଲୋଫାଇଟା ଯିବ, ବ୍ରାୟୋଫାଇଟା ଯିବ, ଟେରିଡୋଫାଇଟା ଯିବ। ତାହେଲେ ଯୋଉମାନଙ୍କର ସପୁଷ୍ପକ ଉଦ୍ଭିଦ, ମାନେ ଯୋଉମାନଙ୍କର ଫୁଲ ଅଛି, ସେମାନଙ୍କୁ କୁହାଯାଏ କଣ? ଫାନେରୋଗ୍ରାମ। ଏଇଟା କେମିତି ମନେ ରଖିବ? ଫୁଲ, ଫୁଲର ଇଂଲିଶ କଣ? ଫ୍ଲାୱାର। ତ ଏଫ ରୁ ଷ୍ଟାର୍ଟ ହେଇଛି ଏଇଟା, ଏମିତି ଫାନେରୋଗ୍ରାମ ମନେ ରଖିଦବ। ତ ଏଥିରେ କନଫ୍ୟୁଜ ହବାର କିଛି ନାହିଁ। ଏଫ ରୁ ଷ୍ଟାର୍ଟ ହେଇଗଲା ଫାନେରୋଗ୍ରାମ, ବୁଝିହେଲା? ତ ଫାନେରୋଗ୍ରାମ ମାନେ ଫୁଲ, ମାନେ ଫୁଲ ଅଛି, ସେଟା ହଉଛି କଣ? ସପୁଷ୍ପକ ଉଦ୍ଭିଦ କଣ କୁହନ୍ତି? ଫାନେରୋଗ୍ରାମ କୁହନ୍ତି। ଆଉ ଯୋଉଟା ବଳିଲା କ୍ରିପ୍ଟୋଗ୍ରାମ, ତା ମାନେ ଯାହାର ଫୁଲ ନାହିଁ ତାକୁ ଆମେ କହୁଛେ କଣ? କ୍ରିପ୍ଟୋଗ୍ରାମ। ଯାହାର ଫୁଲ ଅଛି ତାକୁ କହୁଛେ କଣ? ଫାନେରୋଗ୍ରାମ। ଏମାନଙ୍କର ବୀଜ ବା ମଞ୍ଜି ଗୁଡିକ ନଗ୍ନ ଅବସ୍ଥାରେ ଅଥବା ଫଳ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ମାନେ ତାଙ୍କର ମଞ୍ଜି ଗୁଡାକ ଆଇଦର କଭର ହେଇକି ଥିବ, ନହେଲେ କଣ ଥିବ? ପୁରା ନଗ୍ନ ଅବସ୍ଥାରେ ଥିବ, ତା ଉପରେ କିଛି ଲେୟାର ନଥିବ। ବୁଝିହେଲା? ଏହି ଆଧାରରେ ଫାନେରୋଗ୍ରାମ ପୁଣି ନଗ୍ନ ବୀଜି ଓ ଆବୃତ ବୀଜି, ଆଞ୍ଜିଓସ୍ପର୍ମ ଓ ଜିମ୍ନୋସ୍ପର୍ମ। ଦେଖ, ନୋ ଗୋଟେ ଅଛି, ନୋ ନୋ ଅଛି ମାନେ ତାର ନାହିଁ। ନୋ ମାନେ ନାହିଁ, ମାନେ କଣ ନାହିଁ? ତାର ବୀଜ ଉପରେ ଲେୟାର ନାହିଁ, କଭରିଂ ନାହିଁ। ତା ମାନେ ସେଇଟା ହଉଛି ଗୋଟେ କଣ? ନେକେଡ ସିଡ୍। ବୁଝିହେଲା? ତ ଜିମ୍ନୋସ୍ପର୍ମ ମାନେ ତାକୁ ଆମେ କଣ କହିବା? ନଗ୍ନ ବୀଜ କହିବା। ଏମିତି ମନେ ରଖିବ, ଜିମ୍ନୋ ନୋ ଅଛି ମାନେ ତାର ଉପରେ କଭରିଂ ନାହିଁ, ମାନେ ମଞ୍ଜି ଉପରେ କଭରିଂ ନାହିଁ, ତା ମାନେ କଣ? ସେଇଟା ନଗ୍ନ ବୀଜ। ତ ନଗ୍ନ ବୀଜ ହଉଛି ଜିମ୍ନୋସ୍ପର୍ମ। ଆଉ ଯୋଉଟା ବଳିଲା ଆଞ୍ଜିଓସ୍ପର୍ମ, ସେଇଟା ହଉଛି କଣ? ଆବୃତ ବୀଜ। ଆମେ ଅଧିକାଂଶ ତମର ଦେଖିଥିବ, ମାନେ ଫଳ ଗୁଡାକ ଆବୃତ ବୀଜ ନର୍ମାଲି, ଯେମିତି ଆମ୍ବଟା ଗୋଟେ ଆବୃତ ବୀଜ। ବୁଝିହେଲା? ସେ ଟେରିଡୋଫାଇଟର ଏକ୍ଜାମ୍ପଲ ଦେଇଥିଲା ଯୋଉ ମାର୍ସେଲିଆ ଫର୍ମ। ଦେଖ, ଫର୍ମ ଏମିତି ଦେଖିବାକୁ, ମାର୍ସେଲିଆ ଏଭଳିଆ ଦେଖିବାକୁ। ଦେଖ, ଜିମ୍ନୋସ୍ପର୍ମ ଦେଖ। ଜିମ୍ନୋସ୍ପର୍ମ ବା ତାକୁ କଣ କହନ୍ତି? ନେକେଡ ସିଡ୍ ପ୍ଲାଣ୍ଟ। ଦେଖ, ଏଇଟା ତାଙ୍କର ମଞ୍ଜି, କିନ୍ତୁ ତା ଉପରେ କିଛି କଭରିଂ ନାହିଁ। ବୁଝିହେଲା? ଦେଖ, ଏଗୁଡା ମଞ୍ଜି, କିନ୍ତୁ ତାପରେ କିଛି କଭରିଂ ନାହିଁ। ଉଦାହରଣ ଜିମ୍ନୋସ୍ପର୍ମ ସାଇକାସ, ଗିନକୋସ, ତାପରେ କଣ? କୋନିଫର। ତମର ବହିରେ କଣ ଦେଇଛି? ଉଦାହରଣ ତମ ବହିରେ ଦେଇଛି ଓଡସ ମାରିବା ସାଇକସ, ପାଇନ, ଥୁଜା। ଏ ତିନିଟା ଜିନିଷ ଦେଇଛି। ଓଡସ ମାରିବ ଓଡିଆରେ କହୁଛନ୍ତି ତାକୁ, ସେ ଇଂଲିଶରେ କଣ କହୁଛନ୍ତି? ସାଇକସ କହୁଛନ୍ତି। ଆଉ ଆଉ ଗୋଟେ କଣ? ପାଇନ ଗଛ ତମେ ଶୁଣିଥିବ। ଆଉ ଗୋଟେ ହଉଛି ଥୁଜା। ପାଇନ ଗଛ ଏଠି ପାଇନ, ସାଇକାସ, ଥୁଜା। ବୁଝିହେଲା? ଓଡସ ମାରିବା ସାଇକସ, ପାଇନ, ଆଉ ଗୋଟେ କଣ? ଥୁଜା। ଆମେ ଆଗ ଜିମ୍ନୋସ୍ପର୍ମ ବିଷୟରେ ପଢିବା। ଦେଖ, ଏହା ଏକ ଗ୍ରୀକ ଶବ୍ଦ। ଏହାର ଅର୍ଥ ହେଲା ଜିମ୍ନୋ। ଜିମ୍ନୋ ମାନେ ନଗ୍ନ। ତାହେଲେ ପଚାରିବ ମନେକର କୋଶ୍ଚିନ୍, ଜିମ୍ନୋସ୍ପର୍ମ ଟା କୋଉ ଶବ୍ଦରୁ ଆସିଛି? ଗୋଟେ ଗ୍ରୀକ ଶବ୍ଦରୁ ଆସିଛି। ବୁଝିହେଲା? ସ୍ପର୍ମା ମାନେ ବୀଜ, ବୀଜ ବା ମଞ୍ଜି। ତାହେଲେ ନଗ୍ନ ବୀଜ ମାନେ ନଗ୍ନ ବୀଜ। ଏହି ପ୍ରକାର ଉଦ୍ଭିଦ ଗୁଡିକର ବୀଜ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁ ପିଣ୍ଡ ଭାବରେ ରହିଥାନ୍ତି। ତାହେଲେ ଫଳ ଭିତରେ ଆଙ୍କ ମଞ୍ଜି ନଥିବ। ଆମେ ନର୍ମାଲି ଯୋଉ ବି ତମର ଫଳ ଖାଉଛ, ଯାହା ବି ଫ୍ରୁଟ୍ସ ଖାଉଛ, କଣ ତା ଭିତରେ ତାର ମଞ୍ଜି ରହୁଛି ନା ନାଇଁ, ନା ବାହାରେ ରହୁଛି? ବାହାରେ ଯୋଉଗୁଡାକ ରହୁଛି ସେଗୁଡା ହଉଛି କଣ ତମର? ଜିମ୍ନୋସ୍ପର୍ମ। ବୁଝିହେଲା? ବୀଜ ଗୁଡିକୁ ବହନ କରୁଥିବା ରେଣୁ ପତ୍ର ଏକ ଶଙ୍କୁ ବା କୋନରେ ସଜ୍ଜିତ ହୋଇ ରହିଥାନ୍ତି। ବୟପ୍ରାପ୍ତ ହେଲେ କୋନ ସଳକ ଗୁଡିକ ଖୋଲିଥାଏ ଏବଂ ବୀଜ ଗୁଡିକ ନଗ୍ନ ଅବସ୍ଥାକୁ ଆସି ସମୟକ୍ରମେ ଖସିଯାଆନ୍ତି। ଦେଖ, କୁଆଡେ ଗଲା? ଦେଖ, ଏଇଟା ଗୋଟେ କୋନ ଭଳିଆ ଏଇଠି ଅଛି ଟି। ସେ କହୁଛି କି ଏଇଭଳିଆ କୋନ ଭଳିଆ ଥିବ, କୋନ ଭଳିଆ ଏଇ ଭିତରେ ସବୁ ତମର କଣ ରେଣୁପିଣ୍ଡ ରେଣୁପିଣ୍ଡ ହେଇକି ଥିବ। ତ ସେ ଯେତେବେଳେ ବୟପ୍ରାପ୍ତ ଅବସ୍ଥା ଆସିବ, ମାନେ ତାର ବାର୍ଦ୍ଧକ୍ୟ, ମାନେ ଯେତିକି ଗୋଟେ ମାଚର ହବା କଥା ମାଚର ହେଇଯିବ, ସେଇ ସମୟରେ କଣ ହବ, ସେ ବାର୍ଦ୍ଧକ୍ୟ ଯେହେତୁ ସେଇ ରେଣୁପିଣ୍ଡ ଗୁଡିକ କଣ ସେଇଥିରୁ ଖସିଯିବ। ବୁଝିହେଲା? ଉଦାହରଣ ମନେ ରଖିଲ କଣ? ଓଡସମାରୀ, ସାଇକାସ, ପାଇନ ଥୁଜା। ଓଡସମାରୀକୁ ସାଇକାସ ବି କହନ୍ତି, ପାଇନ ଥୁଜା। ଏଇଟା ଗଲା କଣ ତମର ଜିମ୍ନୋସ୍ପର୍ମ ବା ତମର ନଗ୍ନ ବୀଜି। ତାପରେ ଆସିଲା କଣ? ଆବୃତ ବୀଜି। ଆବୃତ ବୀଜି ବି ଗ୍ରୀକ ଶବ୍ଦରୁ ଆସିଛି। ଏହାର ଅର୍ଥ କଣ? ଆଞ୍ଜିଓ ମାନେ ଆବୃତ, ସ୍ପର୍ମା ମାନେ ବୀଜ। ତା ମାନେ ଆଞ୍ଜିଓସ୍ପର୍ମ ମାନେ କଣ? ଆବୃତ ବୀଜି। ଏ ପ୍ରକାର ଉଦ୍ଭିଦ ମାନଙ୍କ ବୀଜ ଗୁଡିକ ଗୋଟେ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାନ୍ତି। ଯେମିତି ଉଦାହରଣ ହେଲା ଆମ୍ବ। ବୁଝିହେଲା? ଏହାକୁ କଣ କୁହନ୍ତି? ଫଳ। ବୀଜ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜ ପତ୍ର ଥାଏ। ଅଙ୍କୁରୋଦ୍ଗମ ସମୟରେ ବୀଜ ପତ୍ର ଗୁଡିକ ସାଧାରଣତଃ ସବୁଜ ଦେଖାଯାଏ। ବୀଜରେ ଥିବା ବୀଜ ପତ୍ର ସଂଖ୍ୟା ଅନୁଯାୟୀ ଆବୃତ ବୀଜକୁ ଦି ଭାଗରେ ବିଭକ୍ତ କରାଯାଇଛି। ମୁଁ କହିଥିଲି, ମନେକର ତମେ ଗୋଟେ ଗଛ, ଗୋଟେ ମଞ୍ଜିଟେ ପୋତିଲ, ଦେଖିବ, ମନେକର ମୁଗ ମଞ୍ଜିଟେ ତମେ ପୋତିଲ, ସେଟା ଦେଖିବ ମାଟି ତଳେ କିଛି ଦିନ ପରେ ସେଟା ଅଙ୍କୁରୋଦ୍ଗମ ହବ। ମାନେ କଣ? ସେଇଥିରୁ କଅଁଳିବ, ପତ୍ର କଅଁଳିବ। ତ ଦେଖିବ ସେଇଥିରୁ ଦି କେନା ପତ୍ର ବାହାରିବ, ହେଲା, ଦିଟା ପତ୍ର ବାହାରିବ ଦି ପଟିଆ। ତ ସେଇଟାକୁ କହନ୍ତି ଦୁଇ ବୀଜ ପତ୍ରୀ। ଯଦି ଗୋଟେ ପତ୍ର ଯୋଉଟାରେ ବାହାରିବ, ତାକୁ କଣ କହନ୍ତି? ଏକ ବୀଜ ପତ୍ରୀ। ତ ଏକ ବୀଜ ପତ୍ରକୁ କହନ୍ତି ମନୋକଟିଲିଡନ, ଦୁଇ ବୀଜ ପତ୍ରକୁ କହନ୍ତି କଣ? ଡାଇକଟିଲିଡନ। ବୁଝିହେଲା? ଏକ ମାନେ ମନୋ, ଦୁଇ ମାନେ ଡାଇ। ଏଟା ମନେ ରହିବ। ମନୋକଟିଲିଡନ ତମର ପୁରା ମନେ ରଖିପାରିବ। କୋରା କୋରା ଯେତେକ ଲମ୍ବା ଲମ୍ବା ପତ୍ର, ଯେମିତି ଧାନ ହେଲା, ମକା ହେଲା, ଗହମ ହେଲା, ଏଇ ସବୁ ପତ୍ର ଗଛ ଗୁଡାକ ସବୁ ଏକ ବୀଜ ପତ୍ରୀ। ଆଉ ସବୁ ଅଲଗା ଗଛ ରହିଲା, ସେଟା ସବୁ କଣ? ଦୁଇ ବୀଜ ପତ୍ରୀ। ବୁଝିହେଲା? ତ ବୀଜ ପତ୍ର ଅନୁସାରେ ମଧ୍ୟ ଦି ପ୍ରକାର, ଗୋଟେ ହଉଛି ଏକ ବୀଜ ପତ୍ରୀ, ଆଉ ଗୋଟେ କଣ? ଦୁଇ ବୀଜ ପତ୍ରୀ। ଏକ ବୀଜ ପତ୍ରୀ ଉଦାହରଣ ଦେଖ, ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡିଆ, ପିଆଜ, ସବାଇ ଘାସ, ଯେତେକ ଲମ୍ବା ଲମ୍ବା ପତ୍ର ଆଉ। ବୁଝିହେଲା? ଏଇଟା ମନେ ରହିଯିବ। ଦୁଇ ବୀଜ ପତ୍ରୀରେ ଯୋଉ ବଳିଲା, ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କଲରା, ଲାଉ, ଜହ୍ନି, ତରଭୁଜ, କାକୁଡି, ପୋଟଳ ଇତ୍ୟାଦି। ବୁଝିହେଲା? ଏଇଟା ଗଲା ଆବୃତ ବୀଜ ବା ଆଞ୍ଜିଓସ୍ପର୍ମ। ତ ଆମେ କଣ କଣ ଆଜି ପଢିଲେ? ଆଜି ପଢିଲେ ଆମେ ଥାଲୋଫାଇଟା, ତାପରେ କଣ ଦେଖ, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନ ବୀଜି, ଆବୃତ ବୀଜି। ବୁଝିହେଲା? ଆମେ ଯୋଉ କ୍ୟାରୋଲସ୍ ଲିନିୟସ୍ ବିଷୟରେ ପଢିଥିଲେ, ମନେ ପକା। ଦୁଇ ପଦ ନାମକରଣ ପଦ୍ଧତି ବା ବାଇନୋମିଆଲ ନୋମେନକ୍ଲେଚର ସେ ବାହାର କରିଥିଲେ। ଯୋଉ କ୍ୟାରୋଲସ୍ ଲିନିୟସ୍ ସ୍ୱିଡେନ ର ଦେଶରେ ଜନ୍ମଗ୍ରହଣ କରିଥିଲେ। ସ୍ୱିଡେନ ଦେଶରେ ସେ ଜନ୍ମଗ୍ରହଣ କରିଥିଲେ, ଯୋଉ ସାଇଣ୍ଟିଷ୍ଟ। ବୃତ୍ତିରେ ଜଣେ ଡାକ୍ତର। ଉଦ୍ଭିଦ ମାନଙ୍କ ଅଧ୍ୟୟନ କରିବା ପାଇଁ ଆଗ୍ରହୀ ଥିଲେ। ଜଣେ ଧନୀ ସରକାରୀ କର୍ମକର୍ତ୍ତା ବ୍ୟକ୍ତିଗତ ଚିକିତ୍ସକ ଥିଲା ବେଳେ ସେ ତାଙ୍କରି ବଗିଚାରେ ଉଦ୍ଭିଦର ବିଭିନ୍ନତା ଉପରେ ଅଧ୍ୟୟନ କଲେ। 14ଟି ଗବେଷଣା ପତ୍ର ପ୍ରକାଶ କଲା ପରେ ସେ ସିଷ୍ଟମା ନେଚୁରେ ନାମକ ପୁସ୍ତକ ଲେଖିଥିଲେ। ମନେକର ସର୍ଟ କ୍ୱେଶ୍ଚିନ୍ ପଡିବ, କ୍ୟାରୋଲସ୍ ଲିନିୟସଙ୍କର ସିଷ୍ଟମା ନେଚୁରେ ପୁସ୍ତକ ପୂର୍ବରୁ ସେ କେତୋଟି ଗବେଷଣା ପତ୍ର ପ୍ରକାଶିତ କରିଥିଲେ? 14ଟି। ସିଷ୍ଟମା ନେଚୁରେ ତ ସେ ଦୁଇ ପଦ ନାମକରଣ ବିଷୟରେ ଲେଖିଥିଲେ ଆଉ। ବୁଝିହେଲା? ଦେଖ, ଆଞ୍ଜିଓସ୍ପର୍ମରେ ସବୁ ପ୍ରକାର ଫୁଲ ଯାଉଛି। ହଉ, କାଲି ଆମେ ନେକ୍ସଟ ନେକ୍ସଟ ସେକ୍ସନରେ କଣ ପଢିବା? ପ୍ରାଣୀ ଜଗତ ପଢିବା। ଏଇଟା ଏତିକିରେ ଥାଉ।